ମନୁଷ୍ୟ ଅଜ୍ଞାନତା ବଶ। ଇଏ ଶରୀର ହେଉଛି ନଶ୍ୱର। ଜାଣିଛନ୍ତି ଏକମାତ୍ର ଭଗବାନ, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆଜ୍ଞା, ସତ କଥା ହେଉଛି, ଅନେକ ଲୋକ ଏଇ କଥା ଜାଣିନଥାନ୍ତି ଯେ ମୋତେ ଏ ଛୋଟିଆ ସିସିଟିଭି ଆମକୁ ଦେଖିଦେଉଛି। ଏ ବିରାଟ ବଡ଼ ସିସିଟିଭି କି ଯିଏ ସମସ୍ତଙ୍କ ଦିମାଗକୁ ଯିଏ ତିଆରି କରିଛି, ଏତେ ବଡ଼ ସିସିଟିଭି ଯିଏ ଲଗେଇଛି, ସିଏ ଦେଖିପାରୁନି? ସବୁ ମୁହୂର୍ତ୍ତରେ ଦେଖୁଛି। ଏଇ କଥା ଧର୍ମ ଘୋଷ କହୁଛନ୍ତି। କହିଲେ, ସତରେ ଏ ମଣିଷ ଭିତରେ ଅଜ୍ଞାନତା ବାସ କରିଛି, ସେଥିପାଇଁ ସେ ଜାଣିପାରୁନି ଏ ଶରୀର ନଶ୍ୱର। ଆଜି ମରିଗଲେ ଆକୁ ନେଇ ଫୋପାଡ଼ି ଦେଇ ଆସିବେ, ଆଦେହରେ ନିଆଁ ଲଗେଇ ଜଳେଇ ଦେବେ। ଇଏ ଆଠେଣୀ ଟଙ୍କାଟା କିଛି ବି ନେଇକି ଯାଇପାରିବନି। ଇଏ କିଛି ବି ଭଲ ଶାଢ଼ୀ, ଭଲ ଗହଣା କିଛି ପିନ୍ଧି ଯାଇପାରିବନି। ଯାହା ଧର୍ମ କରିଥିବ ସେଇଆକୁ ଯିବ। ଇଏ ଖାଇବା ପାଇଁ ଦୁଷ୍କର୍ମ କରିବେ। ଇଏ କହୁଛନ୍ତି, ଆମେ ଦସ୍ୟୁ କର୍ମ କରିବୁ, ଆମେ ଡକାୟତି କରୁଛୁ। ଆପଣ କହିବେ ନାହିଁ ଧର୍ମ ଉପଦେଶ। ହାୟ ରେ ପ୍ରଭୁ, ଆମେ ତ ଆସି ପହଞ୍ଚି ଯାଇଛୁ ତାଙ୍କ ଇଚ୍ଛା। ହଉ, ମୁଁ ତୁମ କଥାରେ ରାଜି ହେଲି, ଗୋଟେ ବି କାହାକୁ ଉପଦେଶ ଦେବିନି। ସରିଲା? କହିଲେ ହଁ। ଗାଁରେ ଭାଗବତ ଟୁଙ୍ଗି ଗୋଟେ ଅଛି, ଆଉ ଭାଗବତ ପଢ଼ା ଯାଉନି, ଆଉ ସେ ଗାଁରେ ଧର୍ମ ଆଲୋଚନା କରାଯାଉନି। ସମସ୍ତେ ତ ଅଧର୍ମ ରାସ୍ତାରେ ଚାଲିଲେ, ଧର୍ମକୁ ବନ୍ଦ କରି ଥୋଇ ଦେଇଥିଲେ। ଭଗବାନ ବେଳେବେଳେ ଚିନ୍ତା କରନ୍ତି, ଯେଉଁଠି ବେଶୀ ଅଧର୍ମ ହୁଏ, ଗୋଟେ ଧର୍ମକୁ ଖେଞ୍ଚିକି ତା ଭିତରେ ଟିକେ ପୁରେଇ ଦିଅନ୍ତି, କାଳେ ଇଏ କେଉଁ ପଟେ ଗଳିକିରି ଭର୍ତ୍ତି ହେଇଗଲେ ଯେ ନେଟୱାର୍କ ଟିକେ ସେଇଠି ପାଇବ କି। ଏଇଠି ସବୁ ବର୍ତ୍ତମାନ କ'ଣ ହେଇଛି ନା, ଟାୱାର ବି ନାହିଁ, ହେଲା, ଭଗବାନଙ୍କ ଟାୱାର ବି ପଡ଼ିନି। ତେଣୁ ଭଗବାନ ସେଇଥିପାଇଁ ଟିକେ ଧର୍ମଘୋଷଙ୍କୁ ପହଞ୍ଚେଇଲେ, ଯାଅ, କାଳେ ଟାୱାର ଆସିବ, ଆଙ୍କର ଲାଗିଯିବ କି। ସେଥିପାଇଁ ରାଜି ବି ହେଇଗଲେ, ରହିବେ, ରହିଲେ। ଏମିତିରେ 4 ମାସ ସରିଗଲା, ଏମାନେ ଥରେ ବି ଉପଦେଶ ଦେଇପାରିଲେନି। ସରିଗଲା ଯୋଉଦିନ, ଡାକିଲେ କ୍ଷୁଦ୍ରମତୀକି, କହିଲେ ଆସ। କ୍ଷୁଦ୍ରମତୀ ଆସିଲେ। କ'ଣ ନା, 4 ମାସ ସରିଗଲା, ଗାଁର କିଛି ଲୋକମାନେ ଆମକୁ ଆପଣଙ୍କ ଗାଁ ପାରି କରିବାକୁ ଯିବ କି ନାହିଁ? ସାଧୁ ମହାତ୍ମା ଆସିଥିଲେ ତ ବଳେଇ ଦେବାକୁ ଯିବ କି ନାହିଁ? କ୍ଷୁଦ୍ରମତୀ ଦେଖିଲା, ଠିକ ଅଛି, କିଛି ଉପଦେଶ ଦେଇନାହାନ୍ତି। ହେଲା, କିଛି ଲୋକଙ୍କୁ ଡାକିଲେ, ଚାଲ ରେ, ଛାଡ଼ିକି ଆସିବା ଚାଲ। ସାଙ୍ଗ ହେଇକିରି ସମସ୍ତେ ଛାଡ଼ିବାକୁ ଗଲେ। ଯେତେବେଳେ ଯାଇକିରି ଗାଁର ଶେଷ ମୁଣ୍ଡରେ ପହଞ୍ଚିଛନ୍ତି, ଆଉ ଟିକେ ପରେ ଗାଁ ସରିଯିବ, ଧର୍ମଘୋଷ କହିଲେ, ଆଜ୍ଞା, ଆପଣମାନେ ଯିବେ, ଏବେ ଆମେ ଯିବୁ, କିନ୍ତୁ ଟିକେ ଦୁଃଖ ରହିଗଲା ମନରେ। ଆଉ କହିଲେ, କ'ଣ ଦୁଃଖ? କ'ଣ ଆମ ଆତିଥ୍ୟରେ କିଛି କମିଲା? କହିଲେ, ନାଇଁ, 4 ମାସେ ଆପଣଙ୍କ ଖାଦ୍ୟ ଖାଇଲୁ, ମୋ ଭିତରେ ଗୋଟେ ବିବେକ ଅଛି ନା, ସେ କହୁଛି ଖାଇଲାଙ୍କୁ କିଛି ଦେଲନି। ଆଉ ଆମ ପାଖରେ କ'ଣ ଅଛି? କହିଲେ, ଆମେ ତ ହେଲ ସାଧୁ ସନ୍ଥ ଭାଇ, ଆମ ପାଖରେ କିଛି ଧନରତ୍ନ ନଥାଏ, ହେଲେ ତୁମେ ଯେଉଁ ଋଣୀ କରିଦେଲ, ସେ ଋଣ ଆମେ କେମିତି ସୁଝିବୁ? ଆଜ୍ଞା, ସାଧୁ ସନ୍ଥ ମହାତ୍ମା ଏମାନେ କ'ଣ କରନ୍ତି ନା, ଭଗବାନଙ୍କ କଥା କହନ୍ତି ଯାହା, ସେଇଟା ହେଉଛି ତାଙ୍କର ସବୁଠୁ ମୂଲ୍ୟବାନ। ତାରି ପ୍ରତିବଦଳରେ କାହାଠୁ କିଛି ନିଅନ୍ତି। ଆମେ 4 ମାସ ଆପଣଙ୍କର ଆତିଥ୍ୟ ନେଲୁ, କିଛି ଦେବା ପାଇଁ ନାହିଁ। ଧର୍ମ ଉପଦେଶ ଗୋଟାଏ, ସମୟ ତ ନାହିଁ, ପଳାଉଛୁ, ଗୋଟେ ଉପଦେଶ ଦେବି, ମାନିବ କି? କ୍ଷୁଦ୍ରମତୀ କହିଲେ, କିଛି ଅସୁବିଧା ନାହିଁ, ଦିଅ। ହଁ, ଗୋଟିଏ ଉପଦେଶ ମାନିଦେବା, କୁହନ୍ତୁ। ନା, ମାନିବ ଯଦି କହିବୁ। କହିଲେ ହଁ, ମାନିବ। ନା, ସୂର୍ଯ୍ୟ ଅସ୍ତ ପରେ ଭୋଜନ ବିଷ, ସୂର୍ଯ୍ୟ ଅସ୍ତ ପରେ କିଛି ଖାଇବନି, ଏ କଥାଟା ମାନିବ? ମୁଁ କହିବି ପୁଣି କାହିଁକି, କଥାଟି, କଥାର ମର୍ମ ବୁଝିବେ ଦର୍ଶକ ବନ୍ଧୁ। କି ଏତେ କଥା ଥିଲା, କିନ୍ତୁ ମହାତ୍ମା କହୁଛନ୍ତି ବା ଧର୍ମ ଘୋଷ କହୁଛନ୍ତି, ପରିବ୍ରାଜକ କହିଲେ, ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ। ହେ ବାବା, ଗାଁ ଲୋକମାନେ ସୂର୍ଯ୍ୟାସ୍ତ ପରେ ଆଉ ଭୋଜନ କରିବନି, ଏତିକି ଟିକେ ମାନିବ? କହିଲେ, କିଛି କ୍ଷତି ନାହିଁ, ଚଳିବ। ସମସ୍ତେ ପରସ୍ପର ଅନାନି ହେଲେ। କହିଲେ, ଆଜ୍ଞା ପ୍ରଣାମ, ଆପଣଙ୍କର ଏ ଗୋଟିଏ ଉପଦେଶ ଆମେ ଗାଁ ସାରା ଲୋକ ଆଜ୍ଞା ମାନି ନେବୁ। ନା, ମୁଁ ଭାବିବି 4 ମାସ ଯେଉଁ ଚତୁର୍ମାସିଆ କଲୁ ବ୍ରତ ସଫଳ ହେଲା ନା, ମାନିଲୁ। ଆଉ ଫେରିଗଲେ ସେମାନେ, ଫେରିଗଲେ ଏମାନେ, ଫେରିଗଲେ ଗାଁ ସାରା। କହିଲେ, ଏଇ ସୂର୍ଯ୍ୟାସ୍ତ ପରେ କେହି ଖାଇବାନି, ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ରାନ୍ଧି ବାଡ଼ି ଦେଇକିରି ଏକାଥରେ ଖାଇଦେବା, ସରିଲା, ବେଳାଳି ଶୋଇପଡ଼ିବା। ଆଉ ମହାତ୍ମା ଯିବାର କିଛି ଦିନ ପରେ ପୁଣି ଗୋଟେ ଗାଁକୁ ଯିବେ ଡକାୟତି କରିବା। ସେଇ କଥା ତାଙ୍କର ମନରେ ପଡ଼ିଲା। କହିଲେ, ଏ ଗାଁ ଲୋକମାନଙ୍କୁ କହିଲେ, କ'ଣ ଆଉ କିଛି ଦିନ ହେଲାଣି ତ ଆମେ ଆଉ କିଛି କରିନାହାନ୍ତି, ସେଇ ବାହାରୁ କିଛି ଆଣିନାହାନ୍ତି, ସବୁ ତ ସରି ସାରି ଗଲାଣି। ଚାଲ, 15-20 ଜଣ ସାଙ୍ଗ ହେଇକି ଯିବା ଗୋଟେ ବଡ଼ ଗାଁକୁ, ମୁଁ ଦେଖିକି ଆଇଛି, ଭଲ ଧନୀ ଘର। ହେ, ଗୋଟେ ଜାଗାରୁ ଚୋରି କଲେ ମାସେ ଖଣ୍ଡେ ବସି ଖାଇବା। ଆଉ କହିଲେ ହଁ। ଏକାଥରେ 10-15 ଜଣ ରାଜି ହେଇ ବାହାରିଲେ ଚୋରି କରିବା ପାଇଁ ଯିବା ପାଇଁ।